ମାରିଲା ଘଡ଼ଘଡ଼ି, ଭାଙ୍ଗିଗଲା ଦଧିନଉତି। ଭଙ୍ଗା ଦଧିନଉତି ସିଧା ଆସି ତଳେ ପଡ଼ିଗଲା। ମନ୍ଦିର ପୁରା ଆଲୋକମୟ ହୋଇଗଲା। ଓଡ଼ିଶାକୁ ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବିପଦ। କେତେବେଳେ ମନ୍ଦିର ଉପରେ ଚିଲ ବସୁଛି ତ ପୁଣି କେତେବେଳେ ମନ୍ଦିରର ଦଧିନଉତି ଭାଙ୍ଗି ଯାଉଛି। କୁହାଯାଏ, ମନ୍ଦିରମାନଙ୍କରେ ଅଘଟଣ ଘଟିଲେ ଲୋକଙ୍କ ଉପରକୁ ବିପଦ ମାଡ଼ି ଆସେ। ଆଉ ଆଜି ଠିକ୍ ଏମିତି କିଛି ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ିରେ ପୁରା ଭାଙ୍ଗି ଗୁଣ୍ଡ ହୋଇଯାଇଛି ଲିଙ୍ଗରାଜଙ୍କ ମାଉସୀ ମା ମନ୍ଦିରର ଦଧିନଉତି। ପତାକା ସହ ତଳେ ଆସି ଗଳି ପଡ଼ିଛି। ଦଧିନଉତି ବିନା ମନ୍ଦିର ପୁରା ଅଧୁରା ଦେଖାଯାଉଛି। ସମସ୍ତେ ଏବେ ପୁରା ଭୟରେ, ଏସବୁ କ'ଣ ହୋଇଯାଉଛି ବୋଲି ଭାବି। ଶନିବାର ସକାଳୁ ସକାଳୁ ରାଜଧାନୀରେ ବର୍ଷା ସହ ଘଡ଼ଘଡ଼ି ଲାଗି ରହିଛି। ପୁରା କଳାହାଣ୍ଡିଆ ମେଘ ତୁହାକୁ ତୁହା ବର୍ଷି ଚାଲିଛି। ଆଉ ଏହାରି ଭିତରେ ଘଟିଯାଇଛି ମାଉସୀ ମାଙ୍କ ମନ୍ଦିର ଉପରେ ଅଘଟଣ। ଘଡ଼ଘଡ଼ି ମାରି ମନ୍ଦିରର ଦଧିନଉତି ପୁରା ଭାଙ୍ଗି ଯାଇଛି। ପତାକା ସହ ତଳେ ଆସି ପଡ଼ିଛି ମାଉସୀ ମା ମନ୍ଦିରର ଦଧିନଉତି। ତେବେ ଖବର ମୁତାବିକ, ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା। ବୋଲବମ୍ ଭକ୍ତମାନେ ରାସ୍ତାରେ ପାଣି ଭାର ନେଇ ଯାଉଥିଲେ। ଆଉ ଠିକ୍ କେତିକି ବେଳେ ମାରିଥିଲା ଜୋରରେ ବିଜୁଳି ସହ ଘଡ଼ଘଡ଼ି। ମନ୍ଦିର ଆଖପାଖ ପୁରା ଆଲୋକମୟ ହୋଇଯାଇଥିଲା। ଆଉ ଏହାପରେ ଦେଖିଲା ବେଳକୁ ମନ୍ଦିରର ଦଧିନଉତି ଭାଙ୍ଗି ଆସି ତଳେ ପଡ଼ିଗଲା, ଯାହାକୁ ଦେଖି ଭକ୍ତମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏନେଇ ସେବାୟତ କ'ଣ କହୁଛନ୍ତି, ଶୁଣନ୍ତୁ। ହଠାତ୍ ଅଚାନକ 9:30 ସମୟରେ ଢୋକିନା ଆବାଜ ହେଲା ଏବଂ ଧୂଆଁମୟ ହୋଇଗଲା। ତାପରେ ବାହାରେ ଆସି ଦେଖିଲାକୁ ଦଧିନଉତି ଗଲା। ବଡ଼ ଦୁଃଖର ବିଷୟ କ'ଣ, ପତାକା ନହେଲେ ଦିଅଙ୍କର ନୀତିକାନ୍ତି ହେବା ନିଷେଧ। ତେଣୁ ଡିପାର୍ଟମେଣ୍ଟ କୁ କହିକି କେମିତି ତୁରନ୍ତ ଏହାର ବିହିତ କାର୍ଯ୍ୟକ୍ରମ କଲେ ଦିଅଙ୍କର ନୀତିକାନ୍ତି ହେବ। ଆମେ ସେଠି ବସିଥିଲୁ ମାଉସୀ ମା ମନ୍ଦିର ଭିତରେ, ଯଜ୍ଞ ଘର ପାଖରେ। ଘଡ଼ଘଡ଼ିଟା ମାରିଲା, ସେ ଦଧିନଉତିର ସବୁ ପଥର ଖସିଗଲା। ପୁରା ଟୋଟାଲି ଦଧିନଉତି ଉପରଟା ପଥର ଖସିଯାଇଛି ଆଜ୍ଞା। ଆମେ ଦୌଡ଼ିଛୁ ଭୟରେ, ସବୁ ସବୁ ଭୟ ଭିତରେ ଦୌଡ଼ିଛୁ ଆମେ ପାଞ୍ଚ ଜଣ ପିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମନ୍ଦିରକୁ ଘଡ଼ଘଡ଼ିରୁ ରକ୍ଷା କରିବା ପାଇଁ ମନ୍ଦିର ଉପରେ ଆର୍ଥିନ ଲାଗିବା କଥା। ହେଲେ ମାଉସୀ ମା ମନ୍ଦିରରେ ଆର୍ଥିନ ଲାଗିଥିଲା ନା ନାହିଁ, ନା ଆର୍ଥିନକୁ ନ ଲଗାଇ ଅବହେଳାରେ ଛାଡ଼ି ଦିଆଯାଇଥିଲା ମାଉସୀ ମା ମନ୍ଦିରକୁ? ଆଉ ଯଦି ଆର୍ଥିନ ଲାଗିନଥିଲା, ତାହେଲେ ଏଥିପାଇଁ ଦାୟୀ କିଏ? ସବୁଠାରୁ ବଡ଼ କଥା ହେଉଛି କି, ଯେବେଠାରୁ ଶ୍ରୀମନ୍ଦିର ଉପରେ ଚିଲ ବସିଛି, ସେବେଠାରୁ ବିପଦ ମାଡ଼ି ଆସୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।